ମାନେ ତମ ମୁହଁକୁ ଟିକେ କ୍ୟାମେରାକୁ ଗାମୁଛି ମୁଁ ପଳେଇ ଆସୁଛ ଲଜ୍ଜାର ଇଜ୍ଜତ ଅଛି ନାଇଁ ଆହା ମୁଁ ଜାଣିନଥିଲି ତମେ ଏଡିଟ୍ କର ସୁନା ମାଙ୍କିକୁ ମୁଁ ଛାଡ଼ିଛି ଉପରେ ଆଇ ମିନ୍ ଘରେ ତ ଅଳ୍ପ ଖାଇଛନ୍ତି ଆଉ ଅଳ୍ପ ଅଳ୍ପ ହେଇ ଥୁଆ ହେଇଛି ଆଉ କିନ୍ତୁ ଏମାନେ ଜମା ଖୁଣିଆ କଥା ନୁହଁ ମାଙ୍କୁ ଓଇ ମାଙ୍କ ଆଉ ଫ୍ୟାନ୍ ଉପରେ ବସିକି କେଜରେ ଛୋଟିଆ ହେଇଯାଉଛି ତ ସେଥିଲାଗି ସେ ପାଖାପାଖି ରହୁନାହାନ୍ତି ଓହୋ ସେ ଫିଡ୍ ଏକ୍ସଚେଞ୍ଜ କଲେ ପନ୍ଦର ତାଙ୍କୁ କହିଲେ ହଉ ହୁଡ଼ଉଛନ୍ତି ଡିଷ୍ଟର୍ବ କରୁଛନ୍ତି ମୁଁ କହୁଛି ମନା କରୁଛି ନାଇଁ କରନି ସେଇଟା କ'ଣ ଏଭଳିଆ ଯେମିତି ଖୁଆଇ ଦିଏ ଆଉ ସେମିତି ଖୁଆଇବାକୁ ଦିଏ ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ତ ଫ୍ରେଣ୍ଡସ୍ ଆଜି ହେଉଛି ସେକେଣ୍ଡ ପଞ୍ଚୁକ ପଞ୍ଚୁକ କିନ୍ତୁ ଆଜି ହେଉଛି ଆମ ଘରେ ଥାର୍ଡ଼ ପଞ୍ଚୁକ ତ କାଲିଠାରୁ ପଞ୍ଚୁକ ଷ୍ଟାର୍ଟ ହେଇଛି ହେଲେ କିନ୍ତୁ ଆମ ଘରେ ମାନେ ତିନି ଦିନ ହେଲାଣି ପଞ୍ଚୁକ ହେଇସାରିଲାଣି ସବୁଥର ତ ପାଞ୍ଚ ଦିନ ପଞ୍ଚୁକ ପଡ଼େ ହେଲେ କିନ୍ତୁ ଏଥର ଚାରିଥର ପଡ଼ିଛି ତ କ୍ୟାଲେଣ୍ଡରରେ କ'ଣ ପାଞ୍ଜିରେ କ'ଣ ସବୁଥର ତ ଦେଇଛି ହେଲେ କିନ୍ତୁ ଆମ ଘରେ ଯେହେତୁ ମାନେ ଆମର ତ ଦୋକାନରେ ମୁର୍ଜ ତ ସେଥିପାଇଁ ପାଞ୍ଚ ଦିନ ଠାରୁ ଆମର ବହୁତ ଜାଗାରେ ବି ପାଞ୍ଚ ଦିନ ଠାରୁ ମାନେ ମୁର୍ଜ ପକାଇବା ଆଇ ମିନ୍ ପଞ୍ଚୁକ ଷ୍ଟାର୍ଟ ହେଇସାରିଛି ଆଉ ଦେଖିପାରୁଥିବେ ମୁଁ ଏବେ ପଳାଇ ଆସିଛି ଛାତ ଉପରକୁ ଆଉ ଆପଣମାନେ ତ ଜାଣିଥିବେ ମୋତେ ଛାତ ଉପରେ ବ୍ଲଗ୍ ବନେଇବା ପାଇଁ ବହୁତ ଭଲ ଲାଗେ କାହିଁକିନା ଏଇଟା ହେଉଛି ଶାନ୍ତ ଜାଗା ଆଉ ସବୁଆଡ଼େ ସମସ୍ତେ ମାନେ ହାଉ ହାଉ ହୋଇଥାନ୍ତି ବ୍ଲଗ୍ରେ ତ ହାଉ ହାଉ ବା ସେଇଟା ନର୍ମାଲ କଥା ସେମିତି କିଛି ନାହିଁ ହେଲେ କିନ୍ତୁ ମୁଁ ପଳାଇ ଆସିଛି ଛାତ ଉପରକୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଆଉ ଗୋଟେ କଥା ହେଉଛି ମୁଁ ଆଜି ମାଙ୍କେ ସୋନାକୁ ନେଇଯାଇଛି ଘର ଭିତରକୁ ତ ସେମାନେ ମାନେ ଆପଲ୍ ଖାଉଛନ୍ତି ଖେଳୁଛନ୍ତି ମୁଁ ଏବେ ତାଙ୍କ ପାଖରେ ବସିଥିଲି ତ ସେମାନେ ଏନ୍ଜୟ କରୁଛନ୍ତି ତ ଚାଲନ୍ତୁ ଦେଖିବା ମାଙ୍କେ ସୋନା କ'ଣ କରୁଛନ୍ତି ଆଉ ଆମର ସାର୍ ବି ସେଠି କ'ଣ କରୁଛନ୍ତି ବସିକି ତ ଚାଲନ୍ତୁ ଏବେ ଆମେ ଯିବା ତଳକୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଛାତ ଉପର ଭ୍ୟୁଜ୍ଟା ଦେଖୁଛି ବହୁତ ଦିନ ହେଲାଣି ମୁଁ ଛାତ ଉପରକୁ ଆସିନି ତ ଆପଣମାନଙ୍କୁ ବି ଦେଖିନି ଆଉ ଗୋଟେ କଥା ହେଉଛି କାମ ବା ମାନେ କାମର ସବୁବେଳେ ଇଏ ସକାଶେ ମୁଁ ଆପଣମାନଙ୍କୁ ମାନେ ବ୍ଲଗ୍ ମାନେ ସେୟାର କରିପାରୁନି ଜମାରୁ ବି ବ୍ଲଗ୍ କରିବା ପାଇଁ ଟାଇମ୍ ମିଳୁନି ମୋତେ ମିଳୁଥିଲେ ବି କେତେବେଳେ ଇଚ୍ଛା ହେଉନି ଟାଇମ୍ ମାନେ ବ୍ଲଗ୍ ବନେଇବା ପାଇଁ ତ ଏଥିପାଇଁ ବି ଆଉ ଗୋଟେ ରିଜିନ୍ ଅଛି ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ତ ରିକ୍ୱେଷ୍ଟ କରୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ଆମେ ଆଗକୁ ବଢ଼ିପାରିବୁ ତ ଆପଣମାନେ ଯେହେତୁ ସବସ୍କ୍ରାଇବ୍ କରୁନାହାନ୍ତି ଦେଖୁଛନ୍ତି ଭ୍ୟୁଜ୍ ଆସୁଛି କିନ୍ତୁ ସବସ୍କ୍ରାଇବ୍ ନାହିଁ ତ ସେଥିପାଇଁକା ମନେ ହେଉନି ଜମା ବ୍ଲଗ୍ସ ବନେଇବା ପାଇଁ ତ ଏଇଟା ବି ତ ଆମର ଇଏ ତ କାମ ଡ୍ୟୁଟି ତ ଆମକୁ କରିବାକୁ ପଡ଼ିବ ତଥାପି କରିବାକୁ ପଡ଼ୁଛି କିନ୍ତୁ ପ୍ଲିଜ୍ ରିକ୍ୱେଷ୍ଟ ଆପଣମାନଙ୍କୁ ଦୟାକରି କହୁଛି ତ ପ୍ଲିଜ୍ ଟିକିଏ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଯଦି କିଛି ମାନେ ସେମିତି କିଛି ଖରାପ ହେଉଛି କିଛି ହେଉଛି ତ ନିଶ୍ଚିନ୍ତ କହିବେ ଆମେ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବୁ ଆମ ପାଖରେ ମାନେ ଧନର ଅଭାବରୁ ଆମେ ବାହାରକୁ ଯାଇପାରୁନୁ ତ ଏମିତି ତ ସେଥିପାଇଁକା ସବୁବେଳେ ମାନେ ଗୋଟେ ଟାଇପ୍ର ବ୍ଲଗ୍ ତ ଆସୁନି ମାନେ ଆପଣମାନେ କହୁଛନ୍ତି ଆସୁଛି ହେଲେ କିନ୍ତୁ ନାହିଁ ଆମେ ବ୍ଲଗ୍ସ କରୁଛୁ ହେଲେ କିନ୍ତୁ ଆମ ପାଖରେ ଯାହା ଅଛି ଆମେ ସେଇଟାକୁ ଆପଣଙ୍କ ପାଖରେ ଦେଖାଉଛୁ ଆଉ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଆଉ କିଛି ମାନେ ନୂଆ ନୂଆ ଏମିତି ଦେଖାଇବା ପାଇଁ ଆଉ ସେଇଟା ନୂଆ ନୂଆ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ହିଁ ଆମକୁ ସବସ୍କ୍ରାଇବ୍ କରିକି ଆଗକୁ ନେବାକୁ ପଡ଼ିବ ତାଦ୍ୱାରା ଆମେ ଆପଣମାନଙ୍କୁ ଆହୁରି ବହୁତ ଭଲ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍ ଛାତ ଉପରେ ତ ମୁଁ ଅଛି ଛାତ ଉପରର ଭ୍ୟୁଜ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତ ଦେଖିପାରୁଥିବେ ଏତେ ଜୋର ଖରା ଯେ ମୋ ଆଖି ପୁରା ବନ୍ଦ ହେଇଯାଉଛି ତ ମୁଁ ବ୍ୟାକ୍ ସାଇଡ଼୍ କରି ଦେଖାଉଛି ତ ହେଇ ଦେଖନ୍ତୁ ତ ଆକାଶ ତ ଆଜି ପୁରା ବ୍ଲୁ ବ୍ଲୁ ଗ୍ରୀନ୍ ଗ୍ରୀନ୍ରେ ମସ୍ତ ତ ହେଇ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ତ ହେଇ ଦେଖନ୍ତୁ ତା ସାଙ୍ଗକୁ ତ ଫ୍ରେଣ୍ଡସ୍ ଆଉ ଗୋଟେ କଥା ହେଉଛି ଆଜି ହେଉଛି ବଡ଼ ଓଷା ତ ବଡ଼ ଓଷା ଆଜି ରହୁଛି କାଲି ବି ରହୁଛି କିନ୍ତୁ ଆଜି ବଡ଼ ଓଷା ଆମେ ମାନେ କରିଛୁ କିଏ ନା ଆମ ସାନ ବୋଉ ଝିଅ ମୁଁ ଆଉ ମୋ ହଜବେଣ୍ଡ ହେଲା ତ ଆଜି ଆମେ ସମସ୍ତେ ବଡ଼ ଓଷା କରିଛୁ ତ ଆଜି ଦିନ ମନ ପୁରା ଉପାସ ଦେଖାଯିବ କେତେବେଳେ ଓଷା ସରିବ ଆଉ ମହାଦେବଙ୍କ ମନ୍ଦିରରୁ ମାନେ ସେ ଯେଉଁ ପିଠା ଭୋଗଟା ହୁଏ ଉଠି ସାରିଲା ପରେ ଆମେ ସମସ୍ତେ ଖାଉ ତ ସେଇଟା କେତେବେଳେ ଉଠିବ ତାପରେ ଯାଇକି ଆମେ ମାନେ ଖାଇବୁ ତ ଆଜି ଓଷା ଅଛି ତ ଦେଖାଯାଉ ଓଷାରେ ବି ଆଜି ଆଉ କ'ଣ କ'ଣ ସବୁ ଘଟୁଛି ତ ଆପଣମାନେ ବି କିଏ ବଡ଼ ଓଷା କରନ୍ତି ତ ନିଶ୍ଚିତ କମେଣ୍ଟ ସେକ୍ସନ୍ରେ କହିବେ ତ ଯେହେତୁ ଆଜି ମାନେ ବଡ଼ ଓଷା ଆଜି ଅଛି କାଲି ବି ଅଛି କିନ୍ତୁ କାଲି ଦୁଇଟା ଯାଇକି ଅଛି ବହୁତ ସମୟ ନାହିଁ ତ ଆଜି ଯେହେତୁ ଅଛି ତ ସେଥିପାଇଁକା ଆମେମାନେ ଆଜି ହିଁ ବଡ଼ ଓଷା କରୁଛୁ କାଲି ବି ବହୁତ ଲୋକ କରିବେ ତ ଆଉ ଗୋଟେ ମାନେ ଏଇ ବର୍ଷ ସବୁକିଛି ଡବଲ ଡବଲ କୁମାର ପୂର୍ଣ୍ଣିମା ଦୁଇ ଦିନ ବଡ଼ ଓଷା ଦୁଇ ଦିନ ନାଗଲ ଚତୁର୍ଥୀ ଓଷା ଦୁଇ ଦିନ ସବୁ କିଛି ଦୁଇ ଦିନ ହିଁ ଲେଖା ବଢ଼ୁଛି କ୍ୟାମେରାକୁ ଗାମୁଛା ପିନ୍ଧି ପଳେଇ ଆସୁଛ ଗାମୁଛା ପିନ୍ଧିକି ଏଠି ଆମର ଭିଡ଼ିଓ ଏଡ଼ିଟ୍ ଚାଲିଛି କାହିଁକିନା 12 ବାଜିଲେ ଅପଲୋଡ଼ ହେବ ତ ସେଥିପାଇଁକା ହେ କମ୍ପ୍ୟୁଟରରେ ଚାଲିଛି ଏଡ଼ିଟ୍ ଏପର୍ଯ୍ୟନ୍ତ ସାର୍ କିନ୍ତୁ ଓଷା କରିଛନ୍ତି କିନ୍ତୁ ଗାଧୁଆ ହିଁ
ଛାଡିଛି ଉପରେ ଆଇ ମିନ୍ ଘରେ ତ ଦି ଜଣ ଯାକ କେମିତି ବସିଛନ୍ତି ଏଠି ତ ହେ ଆଉ ସେମାନଙ୍କୁ ବି ଏଠି ମୁଁ ସେଉ ଦେଇଛି ଖାଇବାକୁ ତ ଅଳ୍ପ ଅଳ୍ପ ଖାଇଛନ୍ତି ଆଉ ଅଳ୍ପ ଅଳ୍ପ ହେଇ ଥୁଆ ହେଇଛି ଆଉ କିନ୍ତୁ ଏମାନେ ଏଠି ଦୁଇ ଜଣ ଯାକ ପୁରା ବସିଯାଇଛନ୍ତି ପୁରା ସାଇଜ୍ ହେଇକି ତ ସେମାନେ କେମିତି ଦେଖାଉଛନ୍ତି ତା କମେଣ୍ଟରେ କହିବେ ମୋତେ ତ ସୁନ୍ଦର ଦେଖାଉଛନ୍ତି ଥୁ ଖୁଣିଦେଲି ମାଙ୍କୁ ଓଇ ମାଙ୍କୁ ମାଙ୍କୁ କିରେ କିରେ କହୁଛୁ ମାଙ୍କୁ ଦେଖନ୍ତୁ ବଢିଆ ଦେଖାହଉଛନ୍ତି ଆଉ ଫ୍ୟାନ୍ ଉପରେ ବସି ଏମିତି ଘୁରା ଚାଲିଛି ଆଉ ତ ଫ୍ୟାନ୍ ଉପରେ ଆଉ ତାଙ୍କର ସେଇଟା ହେଉଛି ସିଟ୍ ସେ ସବୁବେଳେ ଫ୍ୟାନ୍ ଉପରେ ବସି ଘୁରିବେ ହଉ ତମେ ଘୁର ବୁଲୁଛନ୍ତି ସେମାନେ ତମେ କରୁ ନା ପିଲା କରୁଛ କି ତମେ ଖାଲି ସବୁବେଳେ ଏଇ ମୋବାଇଲଟାକୁ ଧରିବି ଖାଲି ଖେଞ୍ଚିବି ଆଉ କମ୍ପ୍ୟୁଟରଟାକୁ ଧରି ଖେଞ୍ଚିବି ଆଉ ମୋବାଇଲ ରୋଷେଇବାସ କରୁଛ ନା ନାଇଁ ହଁ ତମେ କର ଆଉ ମାଙ୍କୁ ଶୁଣ ତ ଆମର ଏଠି କି ଖୁସିରେ କଣ ଆଜି ଭାରି ଖୁସି ଜଣାପଡ଼ୁଛି ତମେ ଖାଇଦିଅ ଖାଇଦିଅ ମୋର ଆଉ କିଛି କହିବାର ନାହିଁ ଖାଇଦିଅ ତାପରେ ତମେ ଯାହା କରୁଛ କର ଦେଖ ତମେ ସେଉ ଦିଆ ହେଲା ବହୁତ କଷ୍ଟ ଆଜି ପୁରା ଛୋଟ ଛୁଆଙ୍କ ଭଳିଆ ଯେମିତି ଖୁଆଇ ଦିଅ ସେମିତି ଖୁଆଇବାକୁ ଦିଆହଉଛି କାରଣ ସେଠି ବସିଛନ୍ତି ମାନେ ଏମିତି ବସିବାରେ ପୁରା ମଜି ଯାଇଛନ୍ତି ଆଉ ଖାଇବାର ନା ନାହିଁ ଦେଖିକି କିନ୍ତୁ ବହୁତ ଖୁସି ଲାଗୁଛି ତମେ ନାଇଁ ଦି ଜଣ ସାଙ୍ଗ ହେଇ ବସିକି ଖାଉଛନ୍ତି ଆରେ ବା ଲୋପାନ୍ତର ତାଙ୍କ ମା ଭଳିଆ ତାଙ୍କୁ କହି ଦେଉଛନ୍ତି କୁନି ଛୁଆକୁ ଯେମିତି ଖୋଇଲା ସେ ଜମା ବିଲକୁଲ ଆଜି ଛାଁ ଚା ଖାଉନାହାନ୍ତି ବାହାରେ ଛାଡ଼ିଲା ଆଡୁ ଖାଲି ଖୋଲାରେ ଅଛନ୍ତି ଟିକେ ଖୋଲା ଛାଡ଼ିଦେବ ରାତିରେ କେଜେ ଛାଡ଼ିଦେବ ଶୋଇବେ ତାଙ୍କୁ ଟିକେ ଫ୍ଲାଇଂ ଦରକାର ଫ୍ଲାଇଂ ହେଲେ ହଗିବେ ହଗିବେ ନାଇଁ ମାଙ୍କେ ଶୁନା ମାଙ୍କୁ ତୁ ଆମର ବଢିଆ ପିଲାଟା ତୋ ସ୍ତ୍ରୀକି ବୁଝେଇ ଦେବୁ ନାଇଁ ମାଙ୍କୁ ଶୁଣିବେ ସେ କହୁଛନ୍ତି ଆଉ ଖାଇଲା ବେଳେ ଶୁଣିବେନି ତ ଟିକେ ଉଡା ଉଡି କଲେ ତାଙ୍କୁ ଭଲ ଲାଗୁଛି ଆଉ କିନ୍ତୁ କୁଆଡେ ଯିବେନି ସେଇଠି ବସିଥିବେ ବାହାରେ ବି ଛାଡ଼ିଲେ କୁଆଡେ ଯିବେନି ସେଇ ଗୋଟିଏ ଜାଗାରେ ବସିବେ ଏଇଆ ହଉଛି କଥା ପୁରା ଉଡିକି ଯୋଉ ପଳେଇ ଯିବା କଥା ଏଇ ଯିବେନି ଦି ଖଣ୍ଡ କରିବିନି